ଆକାଶରେ ଭସା ବାଦଲର ଛାୟାରେ ଆସିଛି ଶରତ ଋତୁ। ଶାରଦୀୟ ସମ୍ଭାର ନେଇ ଆସିଛି ପାର୍ବଣ। ଜଗଜ୍ଜନନୀ ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରି ଧରିତ୍ରୀ ମାତାର ପକ୍ଷକୁ ଧବଳ ଚାଦରରେ ଢାଙ୍କି ଦେଇଛି କାଶତଣ୍ଡୀର ଅପରୂପ ସମ୍ଭାର। ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜା। କାଶତଣ୍ଡୀ ଫୁଲ ସବୁ ଶରତ ଋତୁର ସୁଲୁସୁଲିଆ ସମୀରଣରେ ଦୋଳି ଖେଳି ଖେଳି ଜଗଜ୍ଜନନୀ ମା ଦୁର୍ଗାଙ୍କୁ ସ୍ୱାଗତ କରୁଛି। ମହକ ନଥିବା କାଶତଣ୍ଡୀ ପ୍ରକୃତିର ଅପରୂପ ଶୋଭାବର୍ଦ୍ଧନ କରୁଛି। ସ୍ୱଚ୍ଛ ଶିବିର ବିନ୍ଦୁ ସକାଳର କମଳ ଖରାରେ ଯେମିତି ଖିଲି ଖିଲି ହସୁଥାଏ ପ୍ରକୃତି ରାଣୀ। କାଶତଣ୍ଡୀ ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଶରତ ଆସିଲେ ରାସ୍ତାକଡ଼ ନଈପଠା ସବୁଠାରେ ଦେଖିବାକୁ ମିଳିଥାଏ କାଶତଣ୍ଡୀର ସମ୍ଭାର। ମୁଁ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଫୁଲ ଦେବାଦେବୀଙ୍କର ପୂଜାରେ ନ ଲାଗିଲେ ମଧ୍ୟ ପ୍ରକୃତି ରାଣୀର ଶୋଭା ବର୍ଦ୍ଧନ କରେ। ଝୁଲୁଅଛି କାଶତଣ୍ଡୀ, ପ୍ରକୃତିର ହୋଇଅଛି ଶୋଭା, ସ୍ମରଣକୁ ଆସିଯାଏ ମାଆଙ୍କର ଆଗମନ ଅବା। ତେଣୁ ଭାଦ୍ରବ ମାସର ଶେଷ ଆଡ଼କୁ ଆଶ୍ୱିନ ମାସର ପ୍ରାରମ୍ଭକୁ ଏହି କାଶତଣ୍ଡୀ ଫୁଲର ଆବିର୍ଭାବ ହୁଏ ନଦୀ ପଠାମାନଙ୍କରେ ଏବଂ ଜଳାଶୟମାନଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଆମେ ସମସ୍ତେ କାଶତଣ୍ଡୀର ଏହି ଦୋଳାୟମାନ ଅବସ୍ଥାକୁ ଦେଖୁ। ପ୍ରକୃତିର ଶୋଭାକୁ ଏହା ବର୍ଦ୍ଧନ କରିଥାଏ। ତେବେ ଏଇ ଆମକୁ ସୂଚେଇ ଦିଏ ଯେ ସତେକି ମା ଆଗକୁ ଆଗମନ କରୁଛନ୍ତି, ଧରାପୃଷ୍ଠକୁ ଅବତରଣ କରିବେ। ଆଶ୍ୱିନରେ ମାଆଙ୍କୁ ଏହି ସ୍ୱାଗତ କରିବା ପାଇଁ କାଶତଣ୍ଡୀ ଝୁଲୁଥାଏ, ହାତ ହଲେଇ ମାଆଙ୍କୁ ସ୍ୱାଗତ କରେ। ଆଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡୀ ଫୁଲର ଗଭାରେ, ମା ଆଗମନେ ହସି ଉଠେ ଧରା, ହସର ଖୁସିର ନେଇ ସୁନା ଖରା, ବିଞ୍ଚି ବିଞ୍ଚି ଯାଏ ସହରେ ଗାଁରେ। ଅସିଣ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡୀ ଫୁଲର ଗଭାରେ। ତେଣୁ କାଶତଣ୍ଡୀର ଗଭା ଏମିତି ଭର୍ତ୍ତି କରି, ଗଭା ପୂର୍ଣ୍ଣ କରି ଆଜି ଅସିଣ ଆସିବ ଏବଂ ମାଆଙ୍କର ଆଗମନ ହେଇ ଧରାପୃଷ୍ଠକୁ ହେବ। ଏଥିପାଇଁକି ସମସ୍ତ ଭକ୍ତଗଣ ବ୍ୟାକୁଳିତ ହେଇ ଅପେକ୍ଷା କରିଛନ୍ତି ମାଆଙ୍କର ସେଇ ଶୁଭ ଆଗମନକୁ। କୁହାଯାଏ କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା। ପାର୍ବଣର ଆଗମନରେ ସଫେଦ ଚାଦରରେ ଢାଙ୍କି ହୋଇ ଧରଣୀର ଶୋଭାମଣ୍ଡନ କରୁଥିବା କାଶତଣ୍ଡୀକୁ ଦେଖିଲେ କବି ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଉଠେ ଏବଂ କବି ଲେଖନୀରୁ ଆପେ ଆପେ ଝରିପଡ଼େ କବିତାର ନିର୍ଝରଣୀ। କଟକ ଜିଲ୍ଲା ମହାନଦୀ, ଚିତ୍ରତପଳା, ବିରୂପା ଆଦି ନଦୀପଠା ଓ ପାର୍ଶ୍ୱବର୍ତ୍ତୀ ପ୍ରାନ୍ତରରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଡୀର ଧବଳ ଆଭା। ଯେମିତି ଓଡ଼ିଆ ସାହିତ୍ୟ ସଂସ୍କୃତି ସହ ଓତପ୍ରୋତ ଭାବେ ସମ୍ମିଳିତ ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯିବାର ବିଧି ରହିଛି। ଶରତ ଋତୁ ଆଗମନରେ ଶାରଦୀୟ ଦୁର୍ଗାପୂଜାର ପ୍ରତୀକ ଭାବେ କାଶତଣ୍ଡୀ ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ। ଧନ୍ୟବାଦ। କାଶତଣ୍ଡୀ ଫୁଲର ତ ଅନେକ ଗୁଣ ରହିଛି, ତଥାପି ଆପଣ ପଚାରିଥିବାରୁ ମୁଁ କହୁଛି। ଆମର କୁହାଯାଏ ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପଥେ ଆସନ୍ତି ମରତେ ଧରି ଜଣେ ଆନ ହାତ। ମା ପେଟର ଛଅ ଭଉଣୀ ପରି ଧରାପୃଷ୍ଠରେ ଋତୁଗୁଡ଼ିକ ଅବତରଣ କରିଥାନ୍ତି। ଏହି ଋତୁମାନଙ୍କ ମଧ୍ୟରୁ ଶରତ ଋତୁ ଅନ୍ୟତମ। କାଶତଣ୍ଡୀକୁ ଶରତର ସମ୍ଭାର ବୋଲି କୁହାଯାଏ। ଏହି କାଶତଣ୍ଡୀ ଫୁଲ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସତେ ଯେମିତି ମା ଦୁର୍ଗାଙ୍କର ଆବାହନୀ ଧରାପୃଷ୍ଠରେ ହୋଇଥାଏ। କାଶତଣ୍ଡୀ ତା ଧଳା ରଙ୍ଗରେ ସବୁଆଡ଼ ଶାନ୍ତି ବିରାଜମାନ କରାଇ ଦେଇଥାଏ। ଆକାଶ ନିର୍ମଳ, ପାଣି ନିର୍ମଳ, ସବୁ ନିର୍ମଳ ମଧ୍ୟରେ କାଶତଣ୍ଡୀର ଉପସ୍ଥିତି ସତେ ଯେମିତି ପୃଥିବୀ ରାଣୀକୁ ଧଳା ରଙ୍ଗର ଶାଢ଼ୀରେ ସଜାଇ ଦେଇଥାଏ। ପାଟ ଏବଂ ଗହୀର ଗୁଡ଼ିକ କାଶତଣ୍ଡୀର ଧଳା ରଙ୍ଗରେ ହସି ଉଠନ୍ତି। ସାହିତ୍ୟର ବର୍ଣ୍ଣନା ଅନୁସାରେ କୁହାଯାଏ କାଶତଣ୍ଡୀ ଫୁଲେ ହସୁଛି ପାଟ, ବାପା ଆଣିଥିଲେ ଦକ୍ଷିଣୀ ପାଟ। ଏଠି ପାଟ ପାଟ ଅର୍ଥାତ୍ ଗୋଟିଏ ପାଟ ପାଟ ଶାଢ଼ୀ, ଗୋଟିଏ ପାଟ ଗହୀର। ଏହି କାଶତଣ୍ଡୀର ଧଳା ରଙ୍ଗରେ ପାଟ ବା ଗହୀର ଗୁଡ଼ିକ ସଜେଇ ହୋଇଯାଇଥାଏ। ଏହି ଧବଳ ବର୍ଣ୍ଣର କାଶତଣ୍ଡୀ ନିଜ ସୌନ୍ଦର୍ଯ୍ୟରେ ଚାରିଆଡ଼େ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ନମସ୍କାର। ଏ ପ୍ରଶ୍ନଟି ମୋତେ ପଚାରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।